ଉଦୁଉଦିଆ ଖରାବେଳେ ସାଇକେଲ ଚଲେଇ ଯାଇ ଅପେକ୍ଷା କରିଥିଲି ତୋ ଗାଁ ପାଖ କଦମ୍ବ ଗଛ ମୂଳେ, କେବଳ ତୋର ଗୋଟେ ଝଲକ ପାଇଁ। କିନ୍ତୁ ଭାଗ୍ୟରେ ସେଦିନ ତାଠାରୁ ବହୁତ ଅଧିକ ଲେଖା ଥିଲା। ତୁ ଆସି ପହଞ୍ଚିଲା ବେଳକୁ କେଜାଣି କୁଆଡ଼ୁ କାଳବୈଶାଖୀ ମାଡ଼ି ଆସିଲା। ଗଛ ତଳକୁ ତୁ ଆସିଥିଲୁ, ମୋ ଝାଳୁଆ ମୁହଁକୁ ତୋ ଓଢ଼ଣୀରେ ତୁ ପୋଛି ଦେଇଥିଲୁ। ଧନ୍ୟବାଦ ଦେବି ଇନ୍ଦ୍ରଦେବଙ୍କୁ ସେଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଅବିରତ ବର୍ଷା ପାଇଁ। ଦିନ ସନ୍ଧ୍ୟାରେ ଘରକୁ ବାହାରିବା ଆଗରୁ ତୁ ମୋ ମୁଣ୍ଡ ଛୁଇଁ ଶପଥ ନେଇଥିଲୁ ଯେ ସୂର୍ଯ୍ୟଚନ୍ଦ୍ର ଏପଟ ସେପଟ ହେଇଯିବ ପଛେ, ତୁ ମୋ ସାଥ କେବେ ବି ଛାଡ଼ିବୁନି। ମୁଁ ମଧ୍ୟ ତୋ ମୁଣ୍ଡ ଛୁଇଁ ଶପଥ ନେଇଥିଲି। ଆଉ ଯଦି କିଏ କାହାକୁ ପ୍ରତାରଣା କରିବ, ଅନ୍ୟ ଜଣେ ତା ନାଁରେ କୁକୁର ପାଳିବ। ଆଜି ସେ ରାସ୍ତା ଦେଇ ଗଲାବେଳକୁ ଅଟକି ଯାଇଥିଲି ସେ କଦମ୍ବ ଗଛ ମୂଳେ। ପୁଅ ଝିଅ ବସିଥିଲେ, ବୋଧହୁଏ ପ୍ରେମୀ ଯୁଗଳ ହେଇଥିବେ। ଗୋଟେ ଛୋଟ କୁକୁର ଛୁଆକୁ ଦେଖି ସେ ଝିଅଟି କହିଥିଲା, "ଏ ଦେଖୁଛ, ଛୁଆଟା କେତେ କ୍ୟୁଟ୍ ହେଇଛି କହିଲ, ଆ ନାଁଟା କ'ଣ ଦବା?" ସେ ପୁଅଟି କିଛି କହିବା ଆଗରୁ ମୁଁ କହିଥିଲି ମୋର ନାଁ। କାହିଁକି ନା ସେଦିନ ମଦ ନିଶାରେ ଯଦି ତୋ ଗାଁ ପିଲାଙ୍କୁ ଆମ ସମ୍ପର୍କ କଥା କହିନଥାନ୍ତି, ବୋଧହୁଏ ତୋ ଘରେ ଜାଣିନଥାନ୍ତେ ଆମ ସମ୍ପର୍କ କଥା ଆଉ ତତେ ବାଧ୍ୟ କରିନଥାନ୍ତେ ଅଲଗା ଜାଗାରେ ବାହାଘର କରିବାକୁ। ଆଉ ସେ ଚିନ୍ତାରେ ତୁ କେବେ ଆତ୍ମହତ୍ୟା କରିନଥାନ୍ତୁ।